ତମ ଗଲା ବ୍ଲଗ ରେ ଦେଖିଥିଲ କି ଆମେ ଆସିଥିଲୁ ଯାଜପୁର। ହଁ ଏଠି କିଛି ସମୟ ବୁଲାବୁଲି ପରେ ତାପରେ ଆମେ ପଳେଇ ଆସିଥିଲୁ କାମ ଉପରକୁ। ତାପରେ ସକାଳୁ ସକାଳୁ ଆମକୁ ଦେଇଦେଲେ ପୁରୀ ଆଉ ତରକାରୀ। ସକାଳୁ ସକାଳୁ ତ ସବୁ ଠିକ ଚାଲିଲା, ଯେତେବେଳେ ଠିକ ଖରାବେଳେ ହେଲା ଆମକୁ ଧରେଇ ଦେଲେ ଭାତ ଆଉ ମାଛ ତରକାରୀ ଆଉ କିଛି ଆଇଟମ। ଖରାବେଳ 1ରୁ ଆମେ ପୁରା 5ଟା ଯାଏଁ ଏତିକି କାମ ସବୁ କରିଛୁ। ମୁଁ ଘରୁ ବାହାରିବା ପୂର୍ବରୁ ଏତେ ଥର ଭାବୁଥିଲି ଯିବି କି ନାହିଁ, କିନ୍ତୁ ଭୁଲରେ ମୁଁ ପଳେଇ ଆସିଲି। କିନ୍ତୁ ଏବେ ଜାଣିପାରୁଛି ଗାଇସ୍, ମତେ ଟିକେ କାନ୍ଦ ଲାଗୁଛି, ମୁଁ କିନ୍ତୁ କାନ୍ଦି ପାରୁନି। ଗାଇସ୍ ମୁଁ କମେଡି ମିମ୍ସ ପକଉଛ ତ, କିନ୍ତୁ ଏ କାମରେ ମତେ ବହୁତ କଷ୍ଟ ଲାଗିଲା। ତମେ କେବେ ଭାବିଛ ତମ ବାପା କେମିତି କାମ କରି ତମ ସବୁ ଚଳିଛନ୍ତି? ଗାଇସ୍ ମୁଁ ରାତି 4ଟାରୁ ଆସିକି ସନ୍ଧ୍ୟା ହେଇଗଲାଣି, ମୁଁ କାମକୁ ଆସିକି ଗୋଟେ କଥା ଶିଖିବାକୁ ପାଇଲି। ଆମେ ଯେତେବେଳେ ବି ଯୋଉ ଜିନିଷ ପାଇଁ ବାପାଙ୍କୁ ବାପା ଏମିତି କଷ୍ଟ କରିକି ଆମକୁ ଜିନିଷ ସବୁ ଦିଅନ୍ତି। ବାକି ତମେ ତ ଛୋଟ ଛୁଆ ହେଇକି ନା ତମକୁ କିଛି ବୁଝେଇ ହବନି, ଯିଏ ବୁଝିବା ଲୋକ ସେ ଠିକ ବୁଝିବ। କାରଣ ତମେ ତମ ନିଜକୁ କେବେ ପଚାର, ତମେ ଏବେ ଏ ଦୁନିଆରେ ନା ଅଲଗା ଦୁନିଆରେ ତମେ ଅଛ। ତମକୁ ଏବେ ମୋ କଥା ପିତା ଲାଗିପାରେ, କିନ୍ତୁ ପିତା ଲାଗିଲେ ବି କଥା ସବୁ ସତ। ହଁ ସେ ଛାଡ, କିନ୍ତୁ ବୁଝିଯାଅ। ଆଉ ଏଠି ଦେଖ ଦୁନିଆ ଭାड़ में जाए, କିନ୍ତୁ ବଢिया हमारे यहाँ ऐसा ही होता है। वो देख ये सब क्या देखना पड़ रहा है। अच्छा है मैं अंधा हूँ। तो गाइस हम घर पाखे पहुंचला बेलକୁ 3:17। मैं जानी घर गले कौन कौन सब शुणिया पड़ियो मते। बाकी तुम वीडियो किसी भी जब शिखिया पाइल ताले फॉलो सब्सक्राइब करी जाओ। रही जय जगन्नाथ, देखा नेक्स्ट ब्लॉग रे।